ଆଳୁ ଚକଟା ବନାଇବା ପାଇଁ ମୁଁ ଏଠାରେ ଆଳୁକୁ ଡେକ୍ଚିରେ ସିଝାଇ ଦେଇଛି। ଆଳୁ ସିଝିଗଲା ପରେ ମୁଁ ତାକୁ ଥଣ୍ଡା ହେବା ପାଇଁ ରଖିଦେଇଛି ଏବଂ ଏଠାରେ କଡ଼େଇରେ କିଛି ତେଲ ନେଇ ସେଥିରେ ଗୋଟା ଜିରା ଏବଂ ଶୁଖିଲା ଲଙ୍କା ଏବଂ ଭୃଷଙ୍ଗ ପତ୍ରକୁ କିଛି ସମୟ ପାଇଁ ଭାଜି ଦେଇଛି। କିଛି ସମୟ ଭାଜି ସାରିଲା ପରେ ତାକୁ ମୁଁ ଗୋଟିଏ ପ୍ଲେଟ୍କୁ କାଢ଼ି ଦେଇଛି ତେଲରୁ ଛାଣିକି। ତେଲରୁ ଛାଣି ଟିକେ ଥଣ୍ଡା ହେଲା ପରେ ସବୁ ଜିନିଷକୁ ହାତ ସାହାଯ୍ୟରେ ଚକଟି ଦେବେ। ଜିରା, ଶୁଖିଲା ଲଙ୍କା ଏବଂ ଭୃଷଙ୍ଗ ପତ୍ରକୁ ଏକାଠି ଚକଟି ଦେବେ ଏବଂ କିଛି ଅଳ୍ପ ପରିମାଣରେ ଲୁଣ ଦେବେ। ଭୃଷଙ୍ଗ ପତ୍ରକୁ ଏମିତି ଚକଟିବାର କାରଣ ହେଲା, ଭୃଷଙ୍ଗ ପତ୍ର ବଡ଼ କ'ଣ ସାନ କ'ଣ, ତରକାରୀରେ ବା ଭଜାରେ ଯେଉଁଥିରେ ପକାଇଲେ ଭୃଷଙ୍ଗ ପତ୍ରକୁ କାଢ଼ିକି ଫୋପାଡ଼ି ଦିଅନ୍ତି ଏବଂ କେବଳ ତରକାରୀକୁ ହିଁ ଖାଆନ୍ତି। ଭୃଷଙ୍ଗ ପତ୍ରରେ ଯେଉଁ ଭଲ ଗୁଣ ଅଛି, ତାକୁ ଆମେ କାଢ଼ିକି ଫୋପାଡ଼ି ଦିଅନ୍ତି। ଆପଣଙ୍କ ଘରେ ଯଦି ଭୃଷଙ୍ଗ ପତ୍ର କିଏ ଖାଉନଥିବେ, ତେବେ ଏହିପରି ଭାବରେ ତାକୁ ତେଲରୁ ଛାଣି ଚକଟି ଦିଅନ୍ତୁ ଏବଂ ସେଥିରେ କିଛି ଲୁଣ ମିଶାଇ ତାକୁ ଆଳୁ ସହିତ ଏବଂ ପିଆଜ ଛୋଟ ଛୋଟ କାଟିକି ରଖିଥିବେ, ଏକାଠି ଚକଟି ଦେବେ ଏବଂ ତାପରେ ପ୍ରସ୍ତୁତ ହୋଇଯିବ ଆମର ଆଳୁ ଚକଟା।